ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ପୁରୀର ଦ୍ୱିତୀୟ ଦିନ। ଆମେ ଚାଲିଲୁ କୋଣାର୍କ ମନ୍ଦିର। ଆଉ ନାହିଁ ପାଣି ଶୁଖିଲାଣି। भैया, कोई जानकारी मिलेगा? ଖରାରେ ବୁଲି ବୁଲି ପୁରା ହାଲିଆ ହେଇଯାଇଥିଲୁ ଆଉ ପଳେଇ ଆଇଲୁ ବରଗଛ ତଳେ ବସିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବରଗଛ ତଳେ ତ ବଢ଼ିଆ ସୁଲୁ ସୁଲୁ ପବନ ଦେଉଥିଲା ଆଉ ବସିକି ପୁରା ଆରାମ କଲୁ। ଟିକେ ବିଶ୍ରାମ ନେବା ପରେ ପଳେଇଗଲୁ ଫେରେ ମନ୍ଦିର ପରିକ୍ରମା କରିବା ପାଇଁ। ଖରା ତ ବହୁତ ଜୋରେ ହେଉଥିଲା ଆଉ ମନ୍ଦିର ପରିକ୍ରମାକୁ ବହୁତ ମଜା ଲାଗୁଥିଲା। ମନ୍ଦିର ପରିକ୍ରମା ସାରିକି ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ହୋଟେଲରେ ବସି ସମସ୍ତେ ସାଙ୍ଗ ହୋଇ ଖାଇଦେଲୁ ଆଉ ବାହାରି ଗଲୁ। ଏଥର ବାହାରି ଗଲୁ ଆମେ ରାମଚଣ୍ଡୀ ମନ୍ଦିର। ଦେଖନ୍ତୁ, ରାମଚଣ୍ଡୀ ମନ୍ଦିରରେ ଯାଇ ଆମେ ପହଞ୍ଚିଗଲୁ ଆଉ ସେଠି ଦହି ପାଣି କରି ପିଇଦେଲୁ। ଗୋଟେ ପିଲାମାନେ ବୋଟିଂ ଦେଖି ମନ ସମ୍ଭାଳି ପାଇଲେନି ଆଉ ପଳେଇଗଲେ ବୋଟିଂ କରିବା ପାଇଁ। ଆସ ଆସ, ମାଗୁଛି କାହିଁ? ଦିଅ ଦିଅ, କ'ଣ ଏଥର ଆମେ ଗାଡ଼ିରେ ଚଢ଼ିକି ବାହାରି ଆସିଲୁ ସେଇ ଧାମକୁ। ଯୋଉଠୁ ଯାଇଥିଲୁ ସେଇଠିକି ଆସି ପହଞ୍ଚିଗଲୁ। ସମସ୍ତେ ମିଶିକି ଚଟପଟା ଖାଇଦେଲୁ। ଖରାକୁ ଦେଖି ତରଭୁଜ କିଣି ନେଇ ଆସିଲୁ ଦୁଇଟି, ସାଙ୍ଗ ହେଇ ଲଜରେ ଖାଇଦେଲୁ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ତରଭୁଜ କାଟିଲେ ଆଉ ସମସ୍ତେ ସାଙ୍ଗ ହେଇ ଖାଉଛନ୍ତି। ଏ ବାମୁଣିଆ ପଣ୍ଡା ସବୁ ବସିଛନ୍ତି ତରଭୁଜ ଖାଇବା ନାଗି। ଜାଗା ନାହିଁ, ତମ ଭଳିଆ ଲୋକକୁ ଜାଗା ନାହିଁ। ଖାଇସାରିଲୁ ଆଉ ବାହାରି ଆସିଲୁ ମନ୍ଦିରକୁ। ଆଉ ନେତ ବଦଳା ହେଉଥିଲା, ନେତ ବଦଳା ଦେଖିଦେଲୁ। ତାପରେ ଆଳତି ବି ହେଲା, ଆଳତି ଦେଖିଲୁ। ତାପରେ ମନ୍ଦିର ପରିକ୍ରମା କରିଦେଲୁ। ରାତି ହେଇଗଲାଣି, ଲଞ୍ଚ ପାଇଁ ପଳେଇ ଆସିଲୁ ଲଜ୍କୁ। ଆଉ ଲଜ୍ରେ ବସି ରୁଟି ତଡ଼କା ଖାଇଦେଲୁ। ଆମକୁ ପୁରୀର ଦ୍ୱିତୀୟ ଦିନ ତ ବେଶ ଭଲ ଲାଗିଲା। ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ।